16 ତାରିଖରୁ ଆମର ଆରମ୍ଭ ହୋଇଥିବା ଧାରଣା ଆପଣମାନେ ଦେଖିବେ ଆଜି ବିଶାଳ ଜନ ଆକ୍ରୋଶର ରୂପ ନେଇଛି। ଏହାର ମୁଖ୍ୟ କାରଣ ହେଉଛି ୟା ପୂର୍ବରୁ ମଧ୍ୟ ଆମେ ପାଞ୍ଚ ପାଞ୍ଚ ଥର କରିଛୁ, ସରକାରଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ସରକାର ଆମକୁ ସବୁବେଳେ ଚିଟ୍ କରୁଛନ୍ତି। କେତେବେଳେ ବାହାନା କେଉଁ ବାହାନା ଦେଉଛନ୍ତି ସରକାର ନିଜେ ଜାଣିଥିବେ। ଆଜି ଆମେ କ୍ୱେଶ୍ଚିନ୍ କରୁଛୁ ଯେ ଯଦି ବିଧାନସଭାରେ ଆମ କଥା ନ ଉଠେ, ଯେଉଁ ଆମେ ଦାବି ରଖିଥିଲୁ ସେ ଦାବି ସହିତ, ଏବଂ ଯେଉଁଭଳି ଭାବରେ କ୍ୟାମ୍ପସ୍କୁ ନଷ୍ଟ କରାଯାଉଛି, ଏଜୁକେସନ୍ ସିଷ୍ଟମ୍କୁ ନଷ୍ଟ କରାଯାଉଛି, ଯଦି ସେ ବିଷୟରେ ଆଜି ଆଲୋଚନା ନ ହୁଏ ଆଉ ଆଜି ଏ ଗହଳି କ'ଣ କରିବା ଆମେ ବି ଜାଣିନୁ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆମେ ଏପର୍ଯ୍ୟନ୍ତ ଅଛୁ, ବିଧାନସଭା ଘେରାଉ କରିବୁ ଏବଂ ଆମେ ପ୍ରୋଗ୍ରାମ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଆମର ମୁଖ୍ୟ ଦାବି ଥିଲା ଯେହେତୁ ଏମାନେ ସବୁ ଓଟିଇଟି ଏବଂ ଡିଏଲ୍ଇଡି ବିଟ୍ ପାସ୍ କରି ପିଲା ଅଛନ୍ତି, 2016 ଡିସେମ୍ବର ମାସରେ ଲାଷ୍ଟ ନୋଟିଫିକେସନ୍ ବାହାରିଥିଲା ଏବଂ ଏପର୍ଯ୍ୟନ୍ତ ହୋଇଗଲା ପାଞ୍ଚ ବର୍ଷ ବାହାରି ନାହିଁ। ତେଣୁକରି ନୋଟିଫିକେସନ୍ ତୁରନ୍ତ ବାହାର କରନ୍ତୁ, ଆଶ୍ୱାସନା ବିଲକୁଲ ବି ଦରକାର ନାହିଁ, ଏବଂ ତା ସହିତ ବୟସ ସୀମାକୁ ମଧ୍ୟ ପାଞ୍ଚ ବର୍ଷକୁ ବୃଦ୍ଧି କରାଯାଉ।